Hello to all the aspirants out there and welcome back to my YouTube channel ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଲାଇକ୍ କରିବ ତ ଡେଫିନେଟଲି ଆଗକୁ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଣ୍ଡ ମୁଁ ହେଉଛି ଗୋଟେ ଟିଚର୍ ଆସ୍ପିରାଣ୍ଟ ଯାହା ଆପଣମାନଙ୍କୁ ଦେଖେଇଦେବି ଯେ ମୁଁ କିପରି ଭାବରେ ମୋର ଷ୍ଟଡ଼ି ରୁଟିନ୍ ରହୁଛି ଡେଇଲି। ତ ନମ୍ବର 1 ବ୍ଲଗ୍ ରହିବ ଏହା ଷ୍ଟଡ଼ି ବ୍ଲଗ୍ର। ତ ଶୁଭ ସକାଳ ସମସ୍ତଙ୍କୁ। ମୁଁ ଏଠି ଉଠି ଯାଇଛି 5ଟା ବେଳେ ଉଠିଥିଲି ଆକ୍ଚୁଆଲି ଏବଂ ଫେସ୍ ୱାଶ୍ ମୁଁ ୟୁଜ୍ କରୁଛି ଏଠି ପ୍ଲମ୍ର ଗ୍ରୀନ୍ ଟି ଫେସ୍ ୱାଶ୍, ଯାହାକି ଆପଣମାନେ ଦେଖିପାରୁଥିବେ ଗ୍ରୀନ୍ କଲର୍ର ଫେସ୍ ୱାଶ୍ଟି। ତ ଏହା ଲଗାଇଲା ପରେ ମୋ ମୁହଁ ବହୁତ ହିଁ ज़्यादा ଫ୍ରେଶ୍ ହେଇଯାଉଛି ଏବଂ କିଛି ବି ସାଇଡ଼୍ ଇଫେକ୍ଟ ତ ଦେଖାଯାଏନି କି ପିମ୍ପଲ୍ ବି ହେଇନି ଏବେ ଯାଏଁ। ତ 140 ଆରାଉଣ୍ଡ ମୋତେ ଏଇ ଫେସ୍ ୱାଶ୍ଟି ପଡ଼ିଥିଲା। ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିବ ତାହେଲେ ମୁଁ ଆପଣମାନଙ୍କୁ ବି ଫ୍ଲିପକାର୍ଟରେ ସଜେଷ୍ଟ କରିବି। ଏ ଫେସ୍ ୱାଶ୍ଟି ବହୁତ ହିଁ ଭଲ ଏବଂ ଫ୍ରେଶ୍ ଫିଲ୍ ହେଉଛି। ତ ଏ ଦେଖନ୍ତୁ ମୋର ଟୁ ଡୁ ଲିଷ୍ଟ ଆପଣମାନେ ଦେଖି ସାରିଲେଣି। ତ ଚାଲନ୍ତୁ ଆଜିର ଷ୍ଟଡ଼ି କାର୍ଯ୍ୟକ୍ରମକୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଶୁଭାରମ୍ଭ କରିଛି ସକାଳୁ ସକାଳୁ ମ୍ୟାଥ୍ କରିକି। ତ ମ୍ୟାଥ୍ ମୁଁ ଏଇନା କରିଥିଲି ପ୍ରଫିଟ୍ ଆଣ୍ଡ ଲସ୍ର, ଯାହା ମୁଁ ପ୍ରଫିଟ୍ ଆଣ୍ଡ ଲସ୍ର ଥିଓରି ପାର୍ଟ ତ କଭର୍ କରିଦେଇଥିଲି ଏବଂ ଚିନ୍ମୟ ପଣ୍ଡା ସାର୍ଙ୍କର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବାଇ OSSC ତରଫରୁ ତାଙ୍କେ କିଛି ଯେଉଁ କ୍ୱେଶ୍ଚନ୍ କରିଥିଲେ ଇମ୍ପୋର୍ଟାଣ୍ଟ ମୋଷ୍ଟ 20 କ୍ୱେଶ୍ଚନ୍ସ, ତ ତାହା ମୁଁ ଗୋଟିଏ କରିକି 20ଟା ଖଣ୍ଡେ କ୍ୱେଶ୍ଚନ୍ କରିନେଉଥିଲି। ତ ଆପଣମାନେ ମଧ୍ୟ ଏହିପରି ଭାବରେ ଥିଓରି ପାର୍ଟ ସରାଇଲା ପରେ ଆପଣ OSSCର PYQ ସଲ୍ଭ କରିପାରିବେ, ଯାହାକି ଆଜିକାଲି ୟୁଟ୍ୟୁବରେ ସଲ୍ଭଡ କ୍ୱେଶ୍ଚନ୍ ଗୁଡ଼ାକ ଯଦି ଆପଣମାନଙ୍କ ଦ୍ୱାରା ହେଉନି ତାହେଲେ ଆପଣଙ୍କୁ ସେମାନେ ୟୁଟ୍ୟୁବର୍ସ ଯେଉଁ ଟିଚର୍ ଗୁଡ଼ାକ ଅଛନ୍ତି ଗାଇଡ଼୍ କରନ୍ତି ଏବଂ ଭଲ ଭାବରେ ସେ କ୍ୱେଶ୍ଚନ୍ ଗୁଡ଼ିକୁ ବୁଝାନ୍ତି ବି। ତ ମୁଁ ଏଠି ଚିନ୍ମୟ ପଣ୍ଡାଙ୍କର ଏଇଭଳି ଭାବରେ କ୍ୱେଶ୍ଚନ୍ ଗୁଡ଼ିକୁ ନ ଦେଖି କରିବା ପାଇଁ ଟ୍ରାଏ କରୁଥିଲି। ଯଦି ନ ହୁଏ ତାହେଲେ ଆପଣ ଦେଖିକି ମଧ୍ୟ କରିପାରିବେ ଏବଂ ଶିଖିପାରିବେ। ତ ଏହିପରି ଭାବରେ ମୁଁ କରେ ଏବଂ ପୁଣି ଆଉଥରେ ଆପଣ ମକ୍ ଟେଷ୍ଟ ଦେଇପାରିବେ। ଟେକ୍ସଟ ବୁକ୍ ଆଜିକାଲି ଆଭେଲେବଲ୍ ଅଛି, ତ ଏହିପରି ଭାବରେ ଆପଣମାନେ ମଧ୍ୟ କରିପାରିବେ। ମୁଁ ଏବେ ଯାଏଁ ଟେକ୍ସଟ ବୁକ୍ରୁ ଦେଇନି, ବାକି ଏବେ ମୁଁ ଜଷ୍ଟ ୟୁଟ୍ୟୁବରୁ ହିଁ ମକ୍ ଦେଉଛି ଯେଉଁ ସବଜେକ୍ଟରୁ ମୋର ଥିଓରି ପାର୍ଟ ସରିଛି। ତ ଚାଲନ୍ତୁ ଆଗକୁ ମୁଁ ଆପଣମାନଙ୍କୁ ଆହୁରି ମଧ୍ୟ ବହୁତ ସାରା ଜିନିଷ ଦେଖେଇବି ଯେ ଆମ କିପରି ଭାବରେ ଆମର ୟୁଟ୍ୟୁବରେ ଫ୍ରିରେ ଆମେ ପଢ଼ିପାରିବା। ଯଦି ଆପଣମାନଙ୍କ ପାଖରେ ସୋର୍ସ ନାହିଁ ଇନକମ୍ର, ତ ସବୁବେଳେ ଏମିତି ମାନେ ନାହିଁ ଯେ ଆମେ ପଇସା ଦେଇ ହିଁ ପଢ଼ିବା, କୋଚିଂ ନେଇ ହିଁ ଚାକିରି ଲଗାଇ ପାରିବା। ତ ଏଠି ମୁଁ ଗାଧୋଇ ଫାଧୋଇ ଫ୍ରେଶ୍ ହେଇସାରିଛି ଏବଂ ସୂର୍ଯ୍ୟକୁ ନମସ୍କାର କରିକି ମୁଁ ଫେରି ଆସିଛି ମୋର ପଢ଼ାରେ ବସିବା ପାଇଁ। ତ ପୁଣି ଏଠି ମୁଁ ଦେଖନ୍ତୁ ମୋର ରିଜନିଂ 10ଟା କି 12ଟା କ୍ୱେଶ୍ଚନ୍ ଏଠି ମୁଁ କରିଥିଲି। ଦୀପକ ସାର୍ ୱାଇଫାଇ ଷ୍ଟଡ଼ି ଚ୍ୟାନେଲ୍ର ସେ ପଢ଼ାନ୍ତି, ଦୀପକ ସାର୍। ତ ତାଙ୍କର ସିରିଜ୍ ଚାଲିଛି, ତ ସେଇଠୁ ମୁଁ ପଢ଼ୁଥିଲି ଏବଂ ଲଞ୍ଚ ସାରିବା ପରେ ଏଠି ଗୋଟେ ପାର୍ସଲ୍ ଆସିଥିଲା। ତ ଏଇଟା ଗୋଟେ ନିମ୍ କମ୍ପ ଉଡ଼େନ୍ ନିମ୍ କମ୍ ପାନିଆଟିଏ ମୁଁ ଅର୍ଡ଼ର୍ କରିଥିଲି, କାରଣ ଏଥିରୁ ମୁଁ ଶୁଣିଛି ଚୁଟି ଗୁଡ଼ିକ ବହୁତ ଭଲ ରହେ। ସ୍କାଲ୍ପରେ ଲାଗିବା ପରେ ଚୁଟି ଗୁଡ଼ା ବହୁତ ହି ମାନେ ଝଡ଼େନି ଅଧିକ ମୋର, କାହିଁକିନା ଏବେ ବେଶୀ ଚୁଟି ଝଡ଼ୁଛି ତେଣୁକରି। ତ ଏଠି ମୁଁ କମ୍ପ୍ୟୁଟରର ନୋଟ୍ସ ବନେଇଥିଲି, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇ ଦେଉଛି। ଘଣ୍ଟାଟେ କମ୍ପ୍ୟୁଟର ପଢ଼ୁଥିଲି, ବେସିକ୍ ହାର୍ଡ଼ୱେର୍ ଆଇ ଥିଙ୍କ। ତ ଏଠି ମୁଁ ମାର୍କ ଦେଉଛି ଯେ ଆଜି ମୋର କ'ଣ ଟପିକ୍ସ ହେଲା। ତାପରେ ସେ ଯେଉଁ ତଳେ MCQs ଗୁଡ଼ାକ ବି କରିଦେଇଥିଲି ଏବଂ ରାତିକି ବନେଇଥିଲେ ରୁଟି ଏବଂ ବାଇଗଣ ଭର୍ତ୍ତାକୁ ତରକାରୀ। ତ ଜୟ ଜଗନ୍ନାଥ, ନମସ୍କାର, ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍। ଥ୍ୟାଙ୍କ ୟୁ ଫର୍ ୱାଚିଂ।